ନମସ୍କାର, ମୁଁ ଶିବରାମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଗଳ୍ପ ମା ପରି ମାଟିଏ। ସାଧୁ ବେହେରା ମେ ମାସର ଟାଣ ଖରାରେ ବି ଫୁଲ ଗଛ ଗୁଡ଼ିକର ଯତ୍ନ ନେବାରେ ବ୍ୟସ୍ତ ଥାଏ ସବୁଦିନ ଭଳି। ମୁଖ୍ୟ ଅଧ୍ୟକ୍ଷ ମ୍ୟାଡ଼ାମଙ୍କ ପିଅନ ଆସି ଡାକ ଛାଡ଼ିଲା, ସାଧୁ ତୋତେ ମ୍ୟାଡ଼ାମ ଡାକୁଛନ୍ତି, ସଳ ସଳ ଯା। ସଙ୍ଗେ ସଙ୍ଗେ ଶୁଣି ପାଣି ପାଇପରେ ହାତଟା ଧୋଇ ସେ ଉଠି ତ ପଡ଼ିଲା। ଆଉ ମ୍ୟାଡ଼ାମଙ୍କ ଅଫିସକୁ ରାସ୍ତା ତାକୁ ଯୋଜନା ଯୋଜନା ଦୂର ଭଳି ଲାଗୁଥିଲା। ସେ ମନେ ପକାଇବାକୁ ଚାହୁଁଥିଲା କ'ଣ ଭୁଲ ହେଲା ତା'ର, କେତେବେଳେ ତାଙ୍କ ଦୁଆର ଅଜାଣତରେ ଠକଠକ କରିଛି ତା'ର ମନେ ନାହିଁ, ଗୋଟାପଣେ ଥରୁଥାଏ। ସେ ଚାକିରି ଗଲେ ତା ଅଲିଅଳି ଝିଅର ପାଠରେ ଡୋରି ଲାଗିବ, ସବୁ କଳ୍ପନାକୁ ମନରେ ରଖି ସେ ଆସି ପହଞ୍ଚିଲା ମ୍ୟାଡ଼ାମଙ୍କ ରୁମ୍ ସାମ୍ନାରେ। ରୁମ୍କୁ ଠକ୍ ଠକ୍ କରନ୍ତେ ମ୍ୟାଡ଼ାମ ତାଙ୍କ ନିତ୍ୟ ଗମ୍ଭୀର ସ୍ୱରରେ କହିଲେ, ଭିତରକୁ ଆସ ଆଉ ଏ କାଗଜଟିକୁ ପଢ଼। ସାଧୁ ବେହେରା କାନ୍ଦି ପକାଇଲା ଓ କହିଲା, ମ୍ୟାଡ଼ାମ ମୁଁ କ'ଣ ପଢ଼ି ଜାଣେ, କିନ୍ତୁ ମୁଁ ଜାଣିପାରୁଛି ଯେ ଏ ମୋ ଝିଅର ଅକ୍ଷର, ପିଲାଟି ଯଦି କ'ଣ ଭୁଲରେ ଲେଖିଦେଇଛି ମୁଁ ତା ପାଇଁ କ୍ଷମା ମାଗି ନେଉଛି, ହେଲେ ତା ପାଠରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ ନାହିଁ। ଏ ମାଳିର କ'ଣ ଯୋଗ୍ୟତା ଅଛି ଏଡ଼େ ବଡ଼ ସ୍କୁଲରେ ପାଠ ପଢ଼େଇବ, ଆପଣଙ୍କ ଦୟାରୁ ସେ ପଢ଼ୁଛି। ମ୍ୟାଡ଼ାମଙ୍କ କଣ୍ଠରୁ ଅଳ୍ପ ନରମ ହୋଇ ଶବ୍ଦ ଝରି ଆସିଲା, ସାଧୁ ନିଜେ ନିଜେ କାହିଁ ଏତେ କଥା ଭାବି ନେଉଛ, ତୁମ ଝିଅକୁ ତୁମେ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲ ସତ, କିନ୍ତୁ ତା ଯୋଗ୍ୟତା ଅନୁଯାୟୀ ତାକୁ ମୁଁ ଏଠି ଆଡ଼ମିସନ୍ ଦେଇଛି ଏବଂ ସେ ଏ ସ୍କୁଲର ଗର୍ବ। ତୁମ ପାଇଁ ଏଇ ଲେଖାଟି ସାହିତ୍ୟ ଦିଦି ପଢ଼ି ଦେଉଛନ୍ତି, ଶୁଣ। ଦିଦି କାଗଜଟିକୁ ନେଇ ପଢ଼ିବା ଆରମ୍ଭ କରନ୍ତେ ବାକି ଶିକ୍ଷକମାନେ ମଧ୍ୟ ଏକାଠି ହୋଇଯାଇଥିଲେ। ଦିଦି ପଢ଼ିବା ଆରମ୍ଭ କଲେ, ଆଜି ଆମ ସ୍କୁଲରେ ବିଶ୍ୱ ମାତୃତ୍ୱ ଦିବସ ଉପରେ ରଚନା ଲେଖିବାକୁ ଦିଆଯାଇଥିଲା। ମୁଁ ମା କ'ଣ ଜାଣିବା ଆଗରୁ ମୋ ମା ଆରପାରିକୁ ଚାଲିଯାଇଥିଲେ, ହେଲେ ମାଆର ଅଭାବ କ'ଣ ମୁଁ କେବେ ଜାଣିନି। ଉପାନ୍ତ ଓଡ଼ିଶାର ସୁଦୂର କେଉଁଝର ଜିଲ୍ଲାରେ ଆମ ଗାଁ, ଯାହା ମୋର ମନେ ନାହିଁ। ଶୁଣିଛି ସେଠି ସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ ଏସବୁ ସାତ ସପନ। ସେଠିକାର ଅନେକ ମାଆଙ୍କ ପରି ମୋ ମା ମଧ୍ୟ ମୋତେ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ପରିବାରରେ କେହି ମୋତେ ସରାଗରେ କୋଳକୁ ନେଇନଥିଲେ, କାରଣ ମୁଁ ଝିଅଟିଏ ପୁଣି ମା ଖାଇ। କେବଳ ଜଣେ ମୋତେ ବାହୁ ମେଲି ସବୁ ଗଞ୍ଜଣା ସହି ଛାତିର ବୋକ ଦେଇ ଜୀବନ ଭରି ଦେଇଥିଲେ, ସେ ହେଲେ ମୋ ବାପା। ଜେଜେ, ଠାକୁମା ଆଦି ସମସ୍ତେ ତାଙ୍କୁ ବାଧ୍ୟ କଲେ ଦ୍ୱିତୀୟ ବିବାହ କରିବା ପାଇଁ, ମୋତେ ପାଳିବା ପାଇଁ ନୁହେଁ ବରଂ ବଂଶରକ୍ଷକ ପୁଅଟିଏ ପାଇଁ, କାରଣ ମୁଁ ତ ଅଲୋଡ଼ା ଝିଅଟିଏ ପୁଣି ମା ଖାଇ। ମୋ ବାପା ପୁଣି ବିବାହ ନକଲେ ତାଙ୍କୁ ସମ୍ପତ୍ତିରୁ ବେଦଖଲ କରାଯିବ ବୋଲି ଧମକ ମଧ୍ୟ ଦିଆଗଲା, କିନ୍ତୁ ମୋ ବାପା କାହା କଥାକୁ କାନ ନଦେଇ ମୋତେ କାନ୍ଧରେ ପକାଇ ଭୁବନେଶ୍ୱର ଚାଲି ଆସିଥିଲେ। ମୋ ଛଡ଼ା ତାଙ୍କ ପାଖେ କିଛି ବି ନଥିଲା, ମୁଠେ ଚାଉଳ ବି ନୁହେଁ। ମୋତେ ଯେତେ ସାଙ୍ଗମାନେ ମାଳିର ଝିଅ ବୋଲି ହୀନ ଦୃଷ୍ଟିରେ ଦେଖନ୍ତି, ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମନେ ମନେ ଦୁଇଥର ଧନ୍ୟବାଦ ଦିଏ ମୋ ବାପାଙ୍କୁ ମାଳି ଚାକିରିଟିଏ ଦେଇଥିବାରୁ, ଆଉ ପୁଣି ମୋତେ ଏଡ଼େ ବଡ଼ ନାମୀ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ଦେଇଥିବାରୁ। ମା ଯଦି ତ୍ୟାଗ, ସ୍ନେହ ଓ କର୍ତ୍ତବ୍ୟ ବୋଧତାର ମୂର୍ତ୍ତିଟିଏ ହୁଏ, ମୋ ବାପା କେଉଁଥିରେ ବି ପଛରେ ନାହାନ୍ତି। ସେ ମୋ ପାଇଁ ମା ବି ଓ ବାପା ବି। ମୁଁ ଏବେ ବଡ଼ ହେଲା ପରେ ବୁଝିପାରୁଛି ମୋ ବାପାଙ୍କ ପେଟ ଦୁଇଟା ରୁଟିରେ ପୁରିଯାଏ କେମିତି, ପୁଣି ମୋତେ ଯେଉଁଟା ସୁଆଦିଆ ଲାଗେ ବାପାଙ୍କୁ ସେଇଟା ଅରୁଚିକର ଲାଗେ କେମିତି। ଦିନସାରା ଖରାରେ ଖଟିଲା ପରେ ପୁଣି ଦେହରେ କେଉଁଠୁ ଏତେ ବଳ ଆସେ ଯେ ବୋଲପାଇଟି କରି ଦୁଇ ପଇସା ଅଧିକ ରୋଜଗାର କରିକି ଆଣନ୍ତି, ମୋତେ ଭଳି ଭଳି ପୋଷାକ କେଉଁଠୁ ଆଣିଦିଅନ୍ତି, ଆଉ ପାଞ୍ଚ ଜଣଙ୍କ ସହ କେମିତି ମୋତେ ସମାନ କରିକି ରଖନ୍ତି। ତାଙ୍କ ମୁଣ୍ଡ ସଦା ତଳକୁ ଥାଏ, କ'ଣ ମଥା ଟେକି ବାଟ ମୁଁ ଚାଲିବି ବୋଲି। ଆଜି ମାତୃତ୍ୱ ଦିବସରେ ମୋ ବାପାଙ୍କ ଠାରୁ ଭଲ ମା ମୁଁ କାହୁଁ ଜାଣିବି, ମୁଁ ବାହା ହୋଇ ଚାଲିଗଲେ ମୋ ବାପାଙ୍କ ଯତ୍ନ କିଏ ନେବ, ତେଣୁ ମୋ ଜୀବନର ପ୍ରଥମ ଓ ଶେଷ ପୁରୁଷ ମୋ ବାପା, ମୋ ଛଡ଼ା ତାଙ୍କ ଜୀବନରେ କିଏ ଆଉ ଅଛି। ମାତୃ ଦିବସରେ ବାପାଙ୍କ ବିଷୟରେ ଲେଖି
ଶୃଙ୍ଖଳା ଭଙ୍ଗ କରିଥିବାରୁ ଆଉ ଥରେ କ୍ଷମା ମାଗି ନେଉଛି। କିନ୍ତୁ ମୋ ବାପା ଦୁନିଆର ସର୍ବଶ୍ରେଷ୍ଠ ମା, ଯାହା ଲେଖିଛି ସେଥିରେ ମାର୍କ ତ ମିଳିବନି। ଦିଦି ରାଗିବେ ନିଶ୍ଚୟ, କିନ୍ତୁ ମିଛ କିପରି ଲେଖିବି। ଖରାର ତାତି ସାଧୁ ବେହେରାର ଦେହର ଦମ୍ଭ ଭାଙ୍ଗିପାରେନି, କିନ୍ତୁ ଦୁହିଁ ତା ମନର କଥା ଶୁଣି ତା ମନରେ ଜମାଟ ବାନ୍ଧିଥିବା ଭାବାବେଗ ହୃଦୟର ବନ୍ଧ ଭାଙ୍ଗି ଆଖିବାଟେ ଝରି ଆସୁଥିଲା। ଦିଦିଙ୍କ ହାତରୁ କାଗଜଟିକୁ ନେଇ ଛାତିରେ ଜାକି ଧରିଲା ସେ। ଦିଦି ସ୍ନେହରେ ସାଧୁର ହାତ ଧରି ତାକୁ ଚୌକିରେ ବସାଇ ଦେଲେ ଓ କହିଲେ, ତୁମ ଝିଅ ଏଇ ରଚନାରେ 10ରୁ 10 ନମ୍ବର ପାଇଛି। ସ୍କୁଲର ବାର୍ଷିକ ପତ୍ରିକାରେ ଆମେ ଏଇ ଲେଖାକୁ ସ୍ଥାନ ଦେବୁ। ମାଳି ଭାବେ ତୁମେ ଗଛଲତାର ଯେତିକି ଯତ୍ନ ନିଅ, ଜୀବନ ବଗିଚାର ଶ୍ରେଷ୍ଠ ଫୁଲର ଠିକ୍ ସେହିଭଳି ଯତ୍ନ ନେଇଛ। ଏ କଥା ଦୁନିଆ ଜାଣୁ। କାଲିଠାରୁ ତୁମେ ମାଳି ନୁହେଁ, ହଷ୍ଟେଲର ୱାର୍ଡ଼େନ୍ ଭାବେ କାମ କରିବ। ବଗିଚାର ଫୁଲମାନଙ୍କ ଠାରୁ ମହତ୍ତର ଫୁଲମାନଙ୍କର ଯତ୍ନ ନେବ। ଆମ ସ୍କୁଲର ଗର୍ବ, ତମ ଝିଅଟି ବି ଗର୍ବ ଅନୁଭବ କରିବ ଯେ କେବଳ ମାଳି କାମ କରିବାକୁ ତା ବାପା ଜନ୍ମ ନେଇନଥିଲେ, ବରଂ ଏ ହଷ୍ଟେଲର ପିଲାମାନଙ୍କୁ ଭଲ ମଣିଷ କରିବାକୁ ତାଙ୍କ ମଣିଷପଣିଆ ପୂର୍ଣ୍ଣ ବିନିଯୋଗ ହେଉ। ତୁମେ ମାତୃଦିବସରେ ପୂଜାର ଯୋଗ୍ୟ, କାରଣ ଝିଅ ନ ବଞ୍ଚିଲେ ମା ଆସିବେ କେଉଁଠୁ। ପିଲାଙ୍କ ଗହଣ ଭିତରୁ ତା ଝିଅ ଆସି ତା ପାଦ ତଳେ ପଡ଼ିଯାଇଥିଲା। ସବୁ ଝିଅମାନେ ଆଜି ତାକୁ ତା ନିଜ ଝିଅ ପରି ଲାଗୁଥିଲେ, ତେଣୁ ସେ ତାକୁ ଉଠାଇବାକୁ ଯାଇ ଦେଖିଲା ତା କୁନି ମାଆକୁ। ଧନ୍ୟବାଦ।